ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 178ତମ ଜନ୍ମଜୟନ୍ତୀ ଅବସରରେ ପ୍ରତିମା ସେବା ସଦନ ପକ୍ଷରୁ ଦହି ସରବତ ବଣ୍ଟନ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧୁବାବୁଙ୍କ ଜନ୍ମଜୟନ୍ତୀ ଅବସରରେ ପ୍ରତିମା ସେବା ସଦନ ତରଫରୁ ଦହି ସରବତ ବଣ୍ଟନ କାର୍ଯ୍ୟକ୍ରମ ବାଲେଶ୍ୱର ସହରର ତେଲେଙ୍ଗା ସାହିସ୍ଥିତ ସେବା ସଦନ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନୁଷ୍ଠାନର ମୁଖ୍ୟ ବରିଷ୍ଠ ଆଇନଜୀବୀ ବସନ୍ତଲତା ପଟ୍ଟନାୟକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପଥଚାରୀମାନଙ୍କୁ ଦହି ସରବତ ଓ ଶୁଦ୍ଧ ପାନୀୟ ଜଳ ବଣ୍ଟନ କରିଥିଲେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଏହି ମହତ କାର୍ଯ୍ୟରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସେବା ସଦନର ସଭାପତି ଜୟଦେବ ଜେନା, ସମ୍ପାଦକ ଚନ୍ଦ୍ରାଏ ହେମ୍ବ୍ରମ, ପୁଷ୍ପାଞ୍ଜଳି ପାଢ଼ୀ, ମୁକୁଲ ପାତ୍ର, ପବୀନ ଦାସ, ଗୌତମ ବିଶ୍ୱାଳ, ଭବାନୀଶଙ୍କର ବିଶ୍ୱାଳ, ଆକାଶ ମେହେତା, ବି ଭବାନୀ, ଚାନ୍ଦିନୀ ହାଁସଦା, ବିଷ୍ଣୁ ହାଁସଦା, ସରୋଜିନୀ ନାୟକଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଟିକେ ଏଠି ଯାଉନ, ଟିକେ ଭିଜୁଆଲ। ନେବି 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 ନେବି, ଖାଲି ଟିକେ କାମ ଅଛି। ଏ ଭାଇକି ଦିଅନ୍ତୁ। ସେ ଭାଇଙ୍କୁ ପଣା ସାଙ୍ଗେ ସାଙ୍ଗେ ବନେଇଦେବୁ। ମୋ ନାଁ ଶ୍ରୀମତୀ ବସନ୍ତଲତା ପଟ୍ଟନାୟକ। ଏଇଟା ଆମର କେତେ ବର୍ଷରୁ ହେଉଛି ଏଇ ଦହି ବଣ୍ଟନଟା। ଗୋଟେ ତ ବୈଶାଖୀରେ ହୁଏ, ଗୋଟେ ଆମର ମଧୁବାବୁଙ୍କ ଜୟନ୍ତୀରେ ହୁଏ। ଆପଣ ସମସ୍ତେ ଜାଣିଛନ୍ତି, ମଧୁସୂଦନ ଦାସ ବାରିଷ୍ଟର ଯିଏ ଥିଲେ, କୁଳବୃଦ୍ଧ ମଧୁସୂଦନ ଦାସ, ସିଏ ତାଙ୍କର ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଥିଲା, ତାକୁ ଏକାଠି କରିକି ଗୋଟେ ଅଖଣ୍ଡ ଓଡ଼ିଶା ବନେଇବା ପାଇଁ ତାଙ୍କର ପ୍ରଚେଷ୍ଟା ରହିଥିଲା ଆଉ ହେଇ ବି ସାରିଥିଲା। ତା ପୂର୍ବରୁ, ଜଷ୍ଟ ଟିକିଏ ପୂର୍ବରୁ ସେ ଚାଲିଗଲେ। କିନ୍ତୁ ସିଏ ସେଥିପାଇଁ ଓଡ଼ିଶାକୁ, ଓଡ଼ିଶା ଭାଷା ଆଉ ଓଡ଼ିଶା ଦୁଇଟିକୁ, ଦୁଇଟା ପାଇଁ ସିଏ ପୁରା ଦେୱାଳିଆ ହେଇଯାଇଥିଲେ। ଲୋକମାନେ ତ ପୁଞ୍ଜିପତି ହେଉଛନ୍ତି, ଆସନକୁ ଆସିଗଲେ, ସିଏ ଦେୱାଳିଆ ହେଇଗଲେ। ଯିଏକି ରାଜା ରାଜୁଡ଼ାମାନଙ୍କର କେସ୍ ଲଢ଼ୁଥିଲେ, ଶଗଡ଼ରେ ଗାଡ଼ି ଗାଡ଼ି ସୁନା ଆସୁଥିଲା ତାଙ୍କ ପାଖକୁ, ତାଙ୍କର ଯେଉଁ ଫି ମିଳୁଥିଲା। କିନ୍ତୁ ସିଏ ସବୁ କିଛି ଲୁଟେଇ ଦେଇଥିଲେ ଏଇ ଓଡ଼ିଶା ପାଇଁ, ଓଡ଼ିଶାର ଭାଷା ଆଉ ଓଡ଼ିଶାର ସଂଗଠନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବନେଇବା ପାଇଁ ସେ ସର୍ବସ୍ୱାନ୍ତ ହେଇଗଲେ, ଦେୱାଳିଆ ହେଇଯାଇଥିଲେ। ଶେଷରେ ତ ଲାଷ୍ଟରେ ବି ଗୋଟେ ଚେକ୍ ଆସିଥିଲା, ଚେକ୍ ନେଇ ଡ୍ରାଫ୍ଟ ଆସିଥିଲା। ଡେଥ୍ ବେଡ଼୍ରେ ଥିଲେ ସେ, କେଉଁଠି ନୀଳିଆ ସାହି ନା ସେଥିରେ କଟକରେ କହିଥିଲେ ଗୋଟେ ଟ୍ୟୁବୱେଲ୍ ବସେଇବା ପାଇଁ। କିନ୍ତୁ ସେତେବେଳେ ସେ ଦେୱାଳିଆ ହେଇଯାଇଥିଲେ। କିନ୍ତୁ ସେଇ ଯେଉଁ ଆସିଥିଲା ଡ୍ରାଫ୍ଟଟା 800 ଟଙ୍କା ନା କ'ଣ, ସେଇଟାକୁ ବି ସେ ଦେଇ ଦେଇଥିଲେ ସେତେବେଳେ ତାଙ୍କ ଡେଥ୍ ବେଡ଼୍ରେ। ସେ ଲାଷ୍ଟ ଟାଇମ୍ ଆସିଲା। ମାନେ ଭାବନ୍ତୁ ସିଏ କି ପ୍ରକାର ସାକ୍ରିଫାଇସ୍, ତାଙ୍କର ତ୍ୟାଗ, ଆମ ଓଡ଼ିଶା ଏକତ୍ର ଓଡ଼ିଶା କରିବା, ଏକତ୍ର କରିବା ପାଇଁ ରହିଛି। କିନ୍ତୁ ଆଜିକାଲି ଏସବୁ କ'ଣ, ପଇସା ଯେତିକି ଆସୁଛନ୍ତି, ପଲିଟିକାଲ ପାର୍ଟିରେ ଯେତେ ଆସୁଛନ୍ତି, ସମସ୍ତେ ନିଜ ପାଇଁ, ନିଜ 10 ପିଢ଼ି ପାଇଁ ରଖିଯାଉଛନ୍ତି। ସିଏ କିନ୍ତୁ ନିଜ ପାଇଁ ବି ରଖିନଥିଲେ। ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଭାବି, ଏଇଟା ଭାବିବାର ସମୟ ଆସିଛି କି ଆମ ଖାଲି ଓଡ଼ିଶା ନୁହେଁ, ଦେଶ ପାଇଁ ଆମେ କ'ଣ କରିବା। ଆମେ ନିଜେ ନିଜେ ଦେୱାଳିଆ ତ ନ ହୁଅନ୍ତୁ, କେହି କହୁନି ଦେୱାଳିଆ ହୁଅନ୍ତୁ, ସର୍ବସ୍ୱାନ୍ତ କେହି ନ ହୁଅନ୍ତୁ, କିନ୍ତୁ ଯାହା କିଛି ଆସୁଛି ଡେଭଲପମେଣ୍ଟ ପାଇଁ ବା ଓଡ଼ିଶାର ଉନ୍ନତି ପାଇଁ ବା ପୁରା ଦେଶର ଯେଉଁଠି ଉନ୍ନତି ପାଇଁ ଯାହା ଆସୁଛି, ତାକୁ ସେଗୁଡ଼ାକ ବିନିଯୋଗ କରନ୍ତୁ, ତାକି ଦେଶଟା ଆଗକୁ ଯାଇପାରିବ। ଏହିପରି ନହେଲେ ରସାତଳକୁ ଚାଲିଯିବ। ସବୁ ଖାଇ ପିଇକି ତ ବସି ଯାଉଛନ୍ତି, ପୁରା ନିଜ ପିଲାମାନଙ୍କ ଚିନ୍ତା କରୁଛନ୍ତି, ଆଉ କାହାର ଚିନ୍ତା କରୁନାହାନ୍ତି। ଆମେ ଜନତା ମୂର୍ଖ, ଯିଏକି ସେମାନଙ୍କୁ ବାରମ୍ବାର ଇଏ କରିକି ପଠଉଛୁ। ଏ ହେଉଛି ଆପଣମାନେ ଶୁଣନ୍ତି, ଏଇଟା ବହୁତ ଆମକୁ ଉତ୍ସାହିତ କଲା ଆହୁରି। ଆଉ ତାଙ୍କରି ପାଇଁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇଠି ଦହି ପାଣି ଚାଲିଥିବ। ଲୋକ ପିଅନ୍ତୁ ଆଉ ମଧୁବାବୁଙ୍କୁ ମନେ ପକାନ୍ତୁ। ଏଇ ହେଉଛି ଆମର ବଣ୍ଟନ ଆଜି ରହିଛି। ଏଟା ହେଉଛି ମଧୁବାବୁଙ୍କ ଜନ୍ମ ଜୟନ୍ତୀ ଅବସରରେ ଯେଉଁ 178ତମ ଜନ୍ମ ଜୟନ୍ତୀ ଆମେ ଏଟା ପାଳନ କରୁଛୁ ପୁରା ଓଡ଼ିଶାବାସୀ, ଆଉ ତାଙ୍କ ଉଦ୍ଦେଶ୍ୟରେ ଏଇ ଦହି ବଣ୍ଟନ କାର୍ଯ୍ୟକ୍ରମ କରିଛୁ। ଆଜି ଦିନରେ ଆମେ ତାଙ୍କୁ ମନେ ପକେଇବା କଥା, ଏ ହେଉଛନ୍ତି ସେଇ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହା ପାଇଁ ଆଜି ଆମର ଯୋଉ ଚାରି ଧାମର ମଧ୍ୟରୁ ଗୋଟେ ଶ୍ରୀମନ୍ଦିର ଜଗନ୍ନାଥ ଧାମ ଯାହାକୁ କହୁଛୁ, ତାକୁ ଯଦି ଆଜି ଆମେ ହିନ୍ଦୁ ମନ୍ଦିର ବା ଗୋଟେ ଧାମ ବୋଲି ତାକୁ ଆମେ ମାନ୍ୟତା ଦେଇଛୁ, ତାର ପ୍ରତିଫଳନ ହେଉଛନ୍ତି କେବଳ ମଧୁବାବୁ। ତାଙ୍କ ପାଇଁ ଆଜି ଆମେ ହିନ୍ଦୁତ୍ୱ କହିକି ସେ ମନ୍ଦିରକୁ ପଶି ପାରୁଛୁ, ଯାଇପାରୁଛୁ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛୁ। ଯଦି ହୁଏତ ମଧୁବାବୁ ଆଜି ନଥାନ୍ତେ, ହୁଏତ ଶ୍ରୀମନ୍ଦିର ଆମର ହେଇପାରିନଥାନ୍ତା ବା ସେଟା ଆଜି ବ୍ରିଟିଶଙ୍କ ଅଣ୍ଡରରେ ରହିଥାନ୍ତା। ତ ସେଇ ଉଦ୍ଦେଶ୍ୟରେ, ତାପରେ ଯେଉଁ ଓଡ଼ିଶାକୁ ଏକ କରିବା ତାଙ୍କର ଯେଉଁ ସ୍ୱତନ୍ତ୍ର ଲକ୍ଷ୍ୟ ଥିଲା, ଆଜି ଓଡ଼ିଶା ଏକ ହେଇଛି ସତ, କିନ୍ତୁ ତଥାପି ଆମ ଓଡ଼ିଶା ଭିତରେ ବି ଶୀତଳ ଯୁଦ୍ଧ ବର୍ତ୍ତମାନ ଚାଲୁଛି କି ଆମେ ଓଡ଼ିଶାକୁ କେମିତି ଭାଗ କରିବା। ଲୋକ ଏକ ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ଏବେ ତାଙ୍କର ମନ୍ତବ୍ୟ ସବୁ, ବର୍ତ୍ତମାନର ଯେଉଁ ଜେନେରେସନର ଯେଉଁ ଆମର ବିଧାୟକ କୁହନ୍ତୁ, ତାଙ୍କର ଯେଉଁଭଳି ପ୍ରକାର ମନ୍ତବ୍ୟ, ଯେଉଁ ଉତ୍କଳ ପ୍ରତି ଯେଉଁ ତାଙ୍କର ଅସମ୍ମାନ ରହୁଛି, ସେଇଟାକୁ ମନେ ପକେଇ ଦେବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ପ୍ରୟାସ କରୁଛୁ କି ଆଜି ଦିନରେ ମଧୁବାବୁଙ୍କୁ ଆମେ ମନେ ପକେଇବା ଆଉ ଉତ୍କଳକୁ ଏକ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ମହିଳା, ସ୍ପେଶାଲି ମହିଳାମାନେ ଯେଉଁ ଆଜି ଆଡଭୋକେଟ୍ ବନିପାରିଛନ୍ତି, ତାର କାରଣ ବି ହେଉଛନ୍ତି ସେ ମଧୁବାବୁ। ତ ସେଇଥିପାଇଁ ଆଜି ଆମେ ମଧୁବାବୁଙ୍କ ଜନ୍ମ ଜୟନ୍ତୀରେ ପଣା ଦହି ବଣ୍ଟନ କରିବା ସହିତ ଟିକେ ତାଙ୍କୁ ମନେ ପକାଉଛୁ। ଏହା ହିଁ ମୋର ବାର୍ତ୍ତା। ଧନ୍ୟବାଦ।